ଦୁଃଖିଲ ତୋତେ ମରଣ ନାହିଁ, ସୁଖିଲ ତୋର ଆୟୁଷ ନାହିଁ। ସମସ୍ତ ଗୁରୁଜନମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ ଏବଂ ସାନମାନଙ୍କୁ ସ୍ନେହ ସଦା ଭଲ ପାଇବା। ତେବେ ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କୁ କହିବି ଏଇ ଭିଡ଼ିଓରେ ମୋ ମନ ମୋ ହୃଦୟର କିଛି କଥା, ଦୁଃଖ ବେଦନା ଆଜି ମୁଁ ଏଇ ଭିଡ଼ିଓରେ ସେୟାର କରିବି। ଆପଣ ଦେଖୁଛନ୍ତି କେତେ ସାରା କୁମ୍ଭୀର ଏଠି ପଡ଼ିଛନ୍ତି। ଯିଏ ଦେଖିବ ଦୂରରୁ କହିବ କାଠ, ସବୁ କାଠ କରିକି ପଡ଼ିଛନ୍ତି, କିନ୍ତୁ କାଠ ନୁହେଁ, କୁମ୍ଭୀର। ଇଏ ହେଲେ ନନ୍ଦନକାନନ କୁମ୍ଭୀର ସବୁ, ଆଉ ଏସବୁ ଖରାରେ ସବୁ ପଡ଼ିଛନ୍ତି, ଖରା ଖାଉଛନ୍ତି। ଆଜି ମୁଁ କୁମ୍ଭୀରକୁ ନେଇ କିଛି କହିବାର ଉଦ୍ଦେଶ୍ୟ ହେଉଛି କି ଏବେ ଆମେ ଦେଖୁଛୁ ସବୁ ନ୍ୟୁଜ୍ରେ ସେ ସ୍ତ୍ରୀ ଲୋକକୁ କୁମ୍ଭୀର କେମିତି ଟାଣିକି ନେଇଗଲେ ନଦୀ ନଦୀ ଭିତରକୁ, ତାଙ୍କୁ ଭୋଜନ କଲେ। ଗୋଟେ ମା, ଗୋଟେ ସ୍ତ୍ରୀ ଆଜି ଗୋଟେ ପରିବାର କାନ୍ଦୁଛି। ମୁଁ ଭାବୁଛି ଯଦି ସେଇ ଜାଗାରେ ମୁଁ ଥାଆନ୍ତି ତେବେ ବହୁତ ଭଲ ହେଇଥାନ୍ତା। ସେ ଛୁଆମାନଙ୍କର ମା ଥାଆନ୍ତା, ସେହି ଲୋକଙ୍କର ତାଙ୍କ ସ୍ତ୍ରୀ ଥାଆନ୍ତା। ଆଜି ତାଙ୍କ ଝୁରୀ, ତାଙ୍କ ଛୁଆ, ତାଙ୍କ ସ୍ୱାମୀ କାନ୍ଦୁଛନ୍ତି, କିନ୍ତୁ ମୋ ପାଇଁ କାନ୍ଦିବା ପାଇଁ କେହି ନାହିଁ। ତ ମୁଁ ହୁଏତ ସେଇ ଜାଗାରେ ଥିଲେ ବହୁତ ହିଁ ଭଲ ହେଇଥାନ୍ତା ବୋଲି ଭଗବାନଙ୍କୁ ଡାକୁଛି। ତେବେ ଯାହା କର୍ମ, ଯାହା ଭାଗ୍ୟରେ ଯେତେବେଳେ ହୁଏ ତ ଘଟିଯାଏ, ଆମେ କ'ଣ କରିପାରିବା। କଥାରେ ଅଛି, ଜନ୍ମ ଏମିତି ନେବ ଯାହାକୁ ଦୋଷରୁ ତାକୁ ନ ଲାଗିବ। ତ ଯାହାର ଯେଉଁଥିରେ ମରଣ ଥିବ ସେ ତ ଯିବ ହିଁ ଯିବ, ଏବଂ ଆମେ ଯେତେ ବାଡ଼ି ଛାଟି ହେଲେ କିଛି ଲାଭ ହେବନି। ତେବେ ଦେଖନ୍ତୁ, ଆରେ ଏଠି ବଗ ଅଛି, କେମିତି ମାନେ ନେଉନାହାନ୍ତି? ତାଙ୍କର ସହିତ ବୋଧେ ଚିହ୍ନା ଜଣା ସମ୍ପର୍କ ହେଇଯାଇଛି ବୋଧେ ନା କ'ଣ, ସେଥିପାଇଁ ସେ ତାକୁ ବଗକୁ ନେଉନାହାନ୍ତି କି କ'ଣ, ମୁଁ କିଛି ବୁଝିପାରୁନି। ସେ ଛାଡ଼ନ୍ତୁ ଯାହା ହେଇଛି, ଆଉ ମୋ ଦୁଃଖ ମୋ କଷ୍ଟ ଆଉ କ'ଣ କହିବି, ପରେ କେବେ ଆଗକୁ ଭିଡ଼ିଓରେ ସେୟାର କରିବି। ତ ଦେଖନ୍ତୁ କେତେ ସୁନ୍ଦର ସମୁଦ୍ର, ଭଲ ଭଲ ଭିୟୁ ସବୁ ମୁଁ କ୍ୟାମେରାରେ କ୍ୟାପ୍ଚର କରେ ଆଉ ଭିଡ଼ିଓରେ ଚ୍ୟାନେଲରେ ଅପଲୋଡ଼ ମାରେ। ଦେଖନ୍ତୁ ଏମିତି ଶାନ୍ତ ସରଳ, ମାନେ ଶାନ୍ତ ପରିବେଶ, ଶାନ୍ତ ଏମିତି ସମୁଦ୍ର କୂଳେ କେହି ନଥିବେ, ଖାଲି ସମୁଦ୍ରର ଢେଉ ମାଡ଼ ଦେଖିବା ପାଇଁ ବହୁତ ଭଲ ଲାଗେ ମୋତେ। ତ ସେଥିପାଇଁ ମୁଁ ଏଥିରେ ପୋଷ୍ଟ କରିଛି, ଆଶା କରୁଛି ଆପଣଙ୍କୁ ମଧ୍ୟ ଦେଖିଲେ ଭଲ ଲାଗୁଥିବ ଏଇ ସମୁଦ୍ରର ଭିୟୁ। ବେଳେବେଳେ ସମୁଦ୍ର ପାଖେ ଠିଆ ହେଇ ଭାବେ ଏଇ ଲହଡ଼ି ମୋତେ ଟାଣି ନେଇଯାଆନ୍ତା କି, କିନ୍ତୁ ସେମିତି ହୁଏନି। ତେବେ ଦର୍ଶକ ବନ୍ଧୁ, ଯଦି ମୋର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥାଏ, ସାଙ୍ଗମାନେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ଆଉ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିବେ, କାହିଁକିନା ଆଗକୁ ମୋର ଭିଡ଼ିଓ ଯାହା ବି ଭଲ ଭଲ ଆସିବ ତା'ର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ତେବେ ଆଜି ପାଇଁ ଏତିକି ରହିଲି, ନମସ୍କାର।